ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଗୋଟିଏ ଚର୍ଚ୍ଚା ଜୋର ଧରିଛି ଯେ ୟୁସିସି ବା ସମାନ ନାଗରିକ ସଂହିତା। ଉତ୍ତରାଖଣ୍ଡ ଆଉ ଗୁଜୁରାଟ ପରେ ପରେ ଏବେ ଯେଉଁ ରାଜ୍ୟ ଏଥିରେ ସାମିଲ ହୋଇଛି, ସେଇଟା ହେଉଛି ଆସାମ। ଆସାମରେ ଲାଗୁ ହେବାକୁ ଯାଉଛି ୟୁସିସି ବା ସମାନ ନାଗରିକ ସଂହିତା। ଆସାମ ବିଧାନସଭାରେ ଅଲରେଡ଼ି ଏଇ ୟୁସିସି ବିଲ୍ଟା ଅଲରେଡ଼ି ପାରିତ ହୋଇସାରିଛି। କିନ୍ତୁ ଆପଣ ଜାଣନ୍ତି କି ଯେ ଏଇ ବିଲ୍ ଆସିବା ପରେ ଆସାମରେ କେଉଁ କେଉଁ ଜିନିଷ ଗୁଡ଼ା ପରିବର୍ତ୍ତନ ହେବାକୁ ଯାଉଛି? ବିବାହ, ଛାଡ଼ପତ୍ର, ସମ୍ପତ୍ତିକୁ ନେଇ କି କି ନୂଆ ପରିବର୍ତ୍ତନ ହେବାକୁ ଯାଉଛି? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଆଇନରୁ କାହାକୁ ବାଦ ଦିଆଯାଇଛି? ତ ଭିଡ଼ିଓଟା ଟିକେ ଲମ୍ବା ହେବ, ତ ଆପଣମାନେ ଧୈର୍ଯ୍ୟ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବିଲକୁଲ ସରଳ ଭାଷାରେ ଏଇ ଆସାମର ୟୁସିସି ବିଲ୍କୁ ବୁଝିବା। ତ ବନ୍ଧୁଗଣ, ଦେଖିବା ଯେ ଏଇ ୟୁସିସିଟା କ'ଣ ବା ସମାନ ନାଗରିକ ସଂହିତାଟା କ'ଣ। ସମାନ ନାଗରିକ ସଂହିତା ହେଉଛି ଯେ ଦେଶର ସମାନ ସବୁ ନାଗରିକମାନଙ୍କ ପାଇଁ, ଯେକୌଣସି ଜାତି ହେଇଥାଉ, ଯେକୌଣସି ଧର୍ମ ହେଇଥାଉ କିମ୍ବା ଯେକୌଣସି ବି ସମ୍ପ୍ରଦାୟ ହୋଇଥାଉ, ଧର୍ମ, ବର୍ଣ୍ଣ, ଜାତି ସର୍ବଶେଷରେ ସମସ୍ତଙ୍କ ପାଇଁ ଗୋଟିଏ ଲେଖା ନିୟମ ରହିବା କଥା। ଏଇଟା ହେଉଛି ସମାନ ନାଗରିକ ସଂହିତା। ଆଉ ଏ ବିଷୟରେ ଅଲରେଡ଼ି ଆମ ଯେଉଁ ସମ୍ବିଧାନ ଅଛି, ଆର୍ଟିକିଲ୍ 44ରେ ବା ଧାରା 44ରେ ଏଇଟା ଅଲରେଡ଼ି ଉଲ୍ଲେଖ କରାଯାଇଛି। ଖାଲି ତାକୁ ଲାଗୁ କରିବା କଥା। ପ୍ରତ୍ୟେକ ରାଜ୍ୟ ଏଟାକୁ ଲାଗୁ କରିନାହାନ୍ତି ଏ ପର୍ଯ୍ୟନ୍ତ। ତ ଏଇଟା ଅଲରେଡ଼ି ସମ୍ବିଧାନରେ ଲାଗୁ ମାନେ ଅଛି, ଉଲ୍ଲେଖ ଅଛି ଯେ ଧାରା 44ରେ ଏ ବାବଦରେ ସମସ୍ତଙ୍କ ପାଇଁ ଗୋଟେ ସମାନ ନିୟମଟା ରହିବା କଥା। ସମସ୍ତଙ୍କ ପାଇଁ ଗୋଟେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କ ପାଇଁ ଗୋଟେ ସମାନ ରୁଲଟା ରହିବା କଥା, ଯାହାକି ଆମେ କହୁଛେ ୟୁସିସି ବା ୟୁନିଫର୍ମ ସିଭିଲ୍ କୋଡ଼୍ଟା। ତ ଏଇଟା ଅଲରେଡ଼ି ଆର୍ଟିକିଲ୍ 44ରେ ଅଛି। ତ ଉତ୍ତରାଖଣ୍ଡ ଆଉ ଗୁଜୁରାଟ ପରେ ପରେ ଆସାମ ହେଉଛି ଭାରତର 3 ନମ୍ବର ରାଜ୍ୟ ଯିଏକି ଏଇ ନିୟମଟା ପାରିତ କରିଛି ବା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ବା ଆମର ଯେଉଁ ଉତ୍ତର ପୂର୍ବ ରାଜ୍ୟରେ ଆସାମଟା ପହିଲା ରାଜ୍ୟ ଯିଏକି ପ୍ରଥମେ କରି ଏଇ ନିୟମଟା ବା ଏଇ ୟୁସିସିଟା ଲାଗୁ କରିବାକୁ ଯାଉଛି। ଚାଲନ୍ତୁ ଏବେ ବୁଝିବା ଯେ ଏଇ ଯେଉଁ ନୂଆ ନିୟମରେ ବା ଏଇ ଯେଉଁ ୟୁସିସିରେ କେଉଁ କେଉଁ ସବୁ ନୂଆ ନିୟମ ଗୁଡ଼ାକ ଆସିବାକୁ ଯାଉଛି ଆସାମରେ। ପ୍ରଥମ କଥା ହେଲା ଯେ ବହୁ ବିବାହ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଛି। ବହୁ ବିବାହକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦିଆଯାଇଛି। ଏହି ନିୟମ ଅନୁସାରେ ଆସାମରେ ଯେକୌଣସି ବ୍ୟକ୍ତି ମାନେ ପତ୍ନୀ କିମ୍ବା ପତି ଜୀବିତ ଥାଉ ଥାଉ ଅନ୍ୟ କୌଣସି ପତି କିମ୍ବା ପତ୍ନୀ ଗ୍ରହଣ କରିପାରିବେନି। ମାନେ ବହୁ ବିବାହକୁ ସମ୍ପୂର୍ଣ୍ଣ ନିଷେଧ କରିଦିଆଯାଇଛି। ଯଦି ବି କେହି ଏହି ନିୟମକୁ ଭଙ୍ଗ କରନ୍ତି, ତାହେଲେ ଭାରତୀୟ ନ୍ୟାୟ ସଂହିତା ଅନୁସାରେ, ବିଏନ୍ଏସ୍ ଅନୁସାରେ ତାଙ୍କୁ 7 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ଏଠି ଆଉ ଗୋଟେ କଥା ଯେ ଯେଉଁମାନେ ଏହି ନିୟମ ଆସିବା ପୂର୍ବରୁ ଅଲରେଡ଼ି ଦୁଇଟା ପତ୍ନୀ ରଖିଛନ୍ତି କି ତିନିଟା ପତ୍ନୀ ରଖିଛନ୍ତି କିମ୍ବା ଦୁଇ ପତି କିମ୍ବା ଦୁଇ ତିନି ପତି ଅଛି, ତ ଆଗରୁ ଯେଉଁମାନେ ଏମାନେ ଏଇ ବହୁ ବିବାହ କରିସାରିଛନ୍ତି, ସେମାନେ ଏଠାରୁ ମୁକୁଳି ପାରିବେ। ଏଇ ନିୟମ ଲାଗୁ ହେଲା ପରେ ଏଇଟା ଅଲରେଡ଼ି ଲାଗୁ ହେବ ଯେ ଯିଏ ବି ଏକାଧିକ ପତ୍ନୀ କିମ୍ବା ପତି ଗ୍ରହଣ କରିବ, ତାଙ୍କୁ ଏଇ ଦଣ୍ଡବିଧାନଟା ଲାଗୁ ହେବ। 2 ନମ୍ବର କଥା ହେଉଛି ଯେ ସମାନ ସମ୍ପତ୍ତି ଅଧିକାର, ସମ୍ପତ୍ତିରେ ସମାନ ଅଧିକାର। ଏଇଟା କ'ଣ? ପୈତୃକ ସମ୍ପତ୍ତି ଉପରେ ବା ପିତାଙ୍କ ସମ୍ପତ୍ତି ଉପରେ ପୁଅ କିମ୍ବା ଝିଅ ସମସ୍ତଙ୍କର ସମାନ ଅଧିକାର ରହିବ। ଆଉ ଏଇଟା ମହିଳାମାନଙ୍କ ପାଇଁ ଗୋଟେ ମାନେ ବୃହତ ବିଜୟ ବୋଲି କହିପାରିବା ଆମେ। ତ ଆଗରୁ କ'ଣ ହେଉଥିଲା ନା, ଗୋଟେ ଜାଗାରେ ଖାଲି ବାପାଙ୍କ ସମ୍ପତ୍ତି ଉପରେ ପୁଅର ଅଧିକାର ଥିଲା। ଏବେ ବାପାଙ୍କ ସମ୍ପତ୍ତି ଉପରେ ପୁଅ କିମ୍ବା ଝିଅ ପ୍ରତ୍ୟେକଙ୍କର ସମାନ ଅଧିକାର ରହିବ। ତ ଏଇଟା ହିନ୍ଦୁ ହେଇପାରେ, ମୁସଲିମ ହେଇପାରେ, ଖ୍ରୀଷ୍ଟିଆନ ହେଇପାରେ, ଜୈନ, ବୌଦ୍ଧ, କୌଣସି ବି ଧର୍ମରେ ମାନେ ଝିଅକୁ ଆଉ ବାପାଙ୍କ ସମ୍ପତ୍ତିରୁ ବଞ୍ଚିତ କରାଯାଇ ପାରିବ ନାହିଁ। ସମସ୍ତଙ୍କର ସମାନ ଅଧିକାର ରହିବ। ତୃତୀୟ କଥା ହେଲା ବିବାହ କିମ୍ବା ଛାଡ଼ପତ୍ରରେ ବାଧ୍ୟତାମୂଳକ ପଞ୍ଜୀକରଣ। ଆସାମରେ ଏବେ ଯେକୌଣସି ବି ଧର୍ମ ହେଉ କିମ୍ବା ଯେକୌଣସି ବି ଜାତି ହେଉ, ମାନେ ବିବାହ କିମ୍ବା ଛାଡ଼ପତ୍ର ପରେ ଅନ୍ତତଃ 60 ଦିନ ମଧ୍ୟରେ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟତାମୂଳକ କରିଦିଆଯାଇଛି। ଆପଣଙ୍କୁ 60 ଦିନ ଟାଇମ୍ ମିଳିବ ଆଉ ସେ 60 ଦିନ ସମୟ ମଧ୍ୟରେ ଆପଣ ମାନେ ରେଜିଷ୍ଟ୍ରେସନ କରିବା ପାଇଁ ଆପଣ ବାଧ୍ୟ, ବିବାହ ହେଉ କିମ୍ବା ଛାଡ଼ପତ୍ର ହେଉ। ତା ସହିତ ସରକାର ବ୍ରିଟିଶ ଅମଳର Assam Muslim Marriage and Divorce Registration Act ଯେଉଁ ଥିଲା 1935, ତାକୁ ରଦ୍ଦ କରିଦେଇଛନ୍ତି। ଏବେ ସମସ୍ତେ ଗୋଟିଏ ନିୟମ ଅଧୀନରେ ରହିବେ। ବିବାହ ପାଇଁ ସର୍ବନିମ୍ନ ବୟସ ଝିଅମାନଙ୍କ ପାଇଁ 18 ବର୍ଷ ରହିବ ଏବଂ ପୁଅମାନଙ୍କ ପାଇଁ 21 ବର୍ଷ ରହିବ। ତ ଏଇଟା କୌଣସି ବି ଜାତି ହୋଇଥାଉ କିମ୍ବା କୌଣସି ବି ଧର୍ମ ହେଇଥାଉ, ସମସ୍ତଙ୍କ ପାଇଁ ସମାନ ରହିବ ଏଇଟା। ଏଇଟା ହେଉଛି ୟୁସିସିର ମୁଖ୍ୟ ଲକ୍ଷ୍ୟ। ନେକ୍ସଟ 4 ନମ୍ବର କଥା ହେଉଛି ଲିଭ୍ ଇନ୍ ରିଲେସନସିପ୍ ପାଇଁ ଗୋଟେ କଡ଼ା ନିୟମ ଲାଗୁ କରିଦିଆଯାଇଛି। ଯଦି କୌଣସି କପଲ, କୌଣସି ଦମ୍ପତି ଲିଭ୍ ଇନ୍ରେ ରହୁଛନ୍ତି, ତାଙ୍କୁ ଗୋଟିଏ ମାସ ମଧ୍ୟରେ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ। ଏବେ କ'ଣ ହେଉଛି ନା, ବିବାହ ପୂର୍ବରୁ ପୁଅ ଝିଅମାନେ ଲିଭ୍ ଇନ୍ରେ ରହୁଛନ୍ତି। ଯଦି ସେହିପରି ରହୁଛନ୍ତି, ସେମାନେ ଗୋଟିଏ ମାସ ମଧ୍ୟରେ ରେଜିଷ୍ଟ୍ରେସନ କରିବେ, ସେଇଟା ବାଧ୍ୟତାମୂଳକ। ଯଦି କରିବେନି, ଯଦି ଏଇଟାକୁ ଅବମାନନା କରିବେ କିମ୍ବା ମାନିବେନି, ତାହେଲେ ତାଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗି ପାରିବେ ସେମାନେ। ଜେଲ ଦଣ୍ଡ ହେବ ଆଉ ଜୋରିମାନା ମଧ୍ୟ ହୋଇପାରେ। ତାପରେ ଆଉ ଗୋଟେ କଥା ହେଲା ଯେ ଲିଭ୍ ଇନ୍ରେ ରହିବା ସମୟରେ ଯଦି ସେ ଦମ୍ପତିର କୌଣସି ସନ୍ତାନ ଉତ୍ପତ୍ତି ହୋଇଥାଏ, ଜନ୍ମ ନେଇଥାଏ, ତାହେଲେ ସେ ମଧ୍ୟ ତା ପୈତୃକ ସମ୍ପତ୍ତିରେ ସମାନ ଅଧିକାର ପାଇବ। ମାନେ ଲିଭ୍ ଇନ୍ ପିରିୟଡ଼ରେ ଯଦି କୌଣସି ସନ୍ତାନ ଜାତ ହେଲା, ତାକୁ ମଧ୍ୟ ତାମାନେ ସମାନ ଅଧିକାର ଦେବା ପାଇଁ ସେ କପଲଟା ବାଧ୍ୟ। ସେଇ ଛୁଆର, ମାନେ ସେ ଜନ୍ମିତ ପିଲା କିମ୍ବା ଜନ୍ମିତ ଝିଅର, ମାନେ ବାପା ମାଆଙ୍କ ସମ୍ପତ୍ତିରେ ତାର ସମାନ ଅଧିକାର ରହିବ। ଏହିପରି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, ଯାହାକି ଆସାମରେ UCC already ଲାଗୁ ହୋଇସାରିଛି। ତାପରେ ଏହି ଆଇନରେ କାହାକୁ ବାଦ ଦିଆଯାଇଛି? କ'ଣ ଏଇ ନିୟମଟା ସମସ୍ତଙ୍କ ପାଇଁ ସମାନ ଲାଗୁ ହୋଇଛି ନା କାହାକୁ ଏଥିରେ ବାଦ ଦିଆଯାଇଛି? ନା, ଏଠି ବାଦ ଦିଆଯାଇଛି ଜଣକୁ ଯେ ସେଇଟା ହେଉଛନ୍ତି ଆସାମର ଆଦିବାସୀ ସମ୍ପ୍ରଦାୟ। ଆସାମ ସରକାର ସେମାନଙ୍କର ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ଜନଜାତି ଅଛନ୍ତି, ସେମାନଙ୍କୁ ବା ଯାହା ଆଦିବାସୀ ଅଛନ୍ତି, ସେମାନଙ୍କୁ ମାନେ ଏଇ ମାନେ UCC ବିଲ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏଠି କହିଛନ୍ତି ଯେ ଆଦିବାସୀମାନଙ୍କର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ସ୍ୱତନ୍ତ୍ର ରୀତିନୀତି ରହୁଛି ଆଉ ସେମାନେ ଆମ ମୁଖ୍ୟ ସମାଜରେ ସାମିଲ ହେବା ପାଇଁ ତାଙ୍କୁ ଟିକେ ସମୟ ଲାଗୁଛି। ତ ତାଙ୍କର ରୀତିନୀତି ପରମ୍ପରାକୁ ଦୃଷ୍ଟିରେ ରଖି ମାନେ ସେମାନଙ୍କୁ ଏଇ UCC ବିଲ୍ରୁ ଅଲରେଡ଼ି ବାଦରେ ରଖିଛନ୍ତି ବା ବାହାରେ ରଖିଛନ୍ତି। ଆଉ ସେମାନଙ୍କର ଏଇ ପାରମ୍ପରିକ ଆଇନରେ ଏଇ UCC ବିଲ୍ରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏଇଟା ସରକାର ସ୍ପଷ୍ଟ କରିଦେଇଛନ୍ତି। ଯେକୌଣସି ବି ବିଲ୍ ଆସିଲେ ତାର ଗୋଟେ ଦୁଇଟି ଦିଗ ଥାଏ ବୋଲି କହିପାରମା ଆମେ। ପ୍ଲସ୍ ସାଇଡ଼୍ ଅଛି, କନ୍ ସାଇଡ଼୍ ଅଛି। ତ ଏଇ ବିଲ୍କୁ ନେଇ ମଧ୍ୟ ଆସାମ ବିଧାନସଭାରେ ଅନେକ ଗୁଡ଼ିଏ ହଟ୍ଟଗୋଳ ହୋଇଛି। ମାନେ କଂଗ୍ରେସ ଦଳ, ରାଜର ଦଳ, ତାପରେ ଆପଣ TMC ଯେଉଁ ଅଛନ୍ତି, ଏମାନେ ଅଲରେଡ଼ି ବିରୋଧ କରିଛନ୍ତି। ତ ସେମାନଙ୍କ କହିବା କଥା ହେଲା ଯେ ଏହି ବିଲ୍ ମାନେ ଧାର୍ମିକ ସହିଷ୍ଣୁତା କିମ୍ବା ବ୍ୟକ୍ତିଗତ ଅଧିକାର ଉପରେ ଗୋଟିଏ ଆଘାତ ପହଞ୍ଚୁଛି ବୋଲି ସେମାନେ କହୁଛନ୍ତି ବିରୋଧୀ ଦଳ। ତାପରେ ଏହି ବିଲ୍ ଆଣିବା ପୂର୍ବରୁ ମାନେ ଲୋକମାନଙ୍କ ମଧ୍ୟରେ କିଛି ଗୋଟିଏ ଆଉ ଟିକେ ଆଲୋଚନା ହେବାର ଥିଲା, ତାପରେ ଏହି ବିଲ୍କୁ ମାନେ ଏତେ ଜଲ୍ଦି ମାନେ ପାରିତ କରିବାର ନଥିଲା ବୋଲି ବିରୋଧୀମାନେ ହଟ୍ଟଗୋଳ କରିଥିଲେ। ତା ସହିତ ଆମେ ଯଦି ଦେଖିବା, ଏହି ବିଲ୍ ସପକ୍ଷରେ ମଧ୍ୟ ପ୍ରାୟତଃ ଅନେକ ଲୋକ ଅଛନ୍ତି, କାହିଁକି ନା ଯେହେତୁ ସମାନ ନାଗରିକ ସଂହିତାଟା ମାନେ ସମସ୍ତଙ୍କ ପାଇଁ ସମାନ ନିୟମ ଅନୁସାରେ ମାନେ କାର୍ଯ୍ୟ କରୁଛି, ତ ସମସ୍ତେ ପ୍ରାୟତଃ ମ୍ୟାକ୍ସିମମ୍ ମାନେ ଜନସାଧାରଣ ଏଇ ବିଲ୍ର ସପକ୍ଷରେ ଅଛନ୍ତି। ପ୍ରଥମ କଥା ହେଲା, ସମାଜରେ ମହିଳାମାନଙ୍କୁ ନ୍ୟାୟ ମିଳିବ, ବାଲ୍ୟ ବିବାହ ବନ୍ଦ ହେବ। ଯେହେତୁ ପୁରୁଷମାନଙ୍କର ମାନେ ବୟସ ସୀମା 21 କରିଦିଆଯାଇଛି ଏବଂ ଝିଅମାନଙ୍କର ବୟସ ସୀମା 18 କରିଦିଆଯାଇଛି, କାହିଁକି ନା ମୁସଲିମ ସମାଜରେ ମାନେ ସୁଲଭ ଯେଉଁ ଆପଣ ଯେଉଁ ଅଛି ଯେ ମୁସଲିମ ପର୍ସନାଲ ଲ ବୋର୍ଡ଼ ଅନୁସାରେ 16 ବର୍ଷ ବୟସରୁ ସେମାନେ ବିବାହ କରୁଛନ୍ତି, ଯଦ୍ୱାରା କି ମାନେ ଜନସଂଖ୍ୟାରେ ମଧ୍ୟ ଏଇଟା ପରିବର୍ତ୍ତନ ଘଟୁଛି। ସେଥିପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆଉ କିଛି ଅନେକ ଦିଗକୁ ମାନେ ଦୃଷ୍ଟିରେ ରଖି ମାନେ ଏଇ ସମାନ ନାଗରିକ ସଂହିତାରେ ପ୍ରତ୍ୟେକ ମାନେ ଧର୍ମକୁ, ପ୍ରତ୍ୟେକ ଜାତିକୁ ମାନେ ପୁରୁଷମାନଙ୍କର ମାନେ ବୟସ ସୀମା ରଖିଯାଇଛି 21 ବର୍ଷ ଏବଂ ଝିଅମାନଙ୍କର ବୟସ ସୀମା ରଖିଯାଇଛି 18 ବର୍ଷ ବିବାହର ବୟସଟା। ବହୁ ବିବାହ ବନ୍ଦ ହେବା ଦ୍ୱାରା ଗୋଟିଏ ସୁସ୍ଥ ସମାଜ ଗଠନ ହେବାରେ ଗୋଟିଏ ସାହାଯ୍ୟ କରିବ ବୋଲି ସମସ୍ତଙ୍କର ଆଶା। ତ ବିଲ୍ଟା ଅଲରେଡ଼ି ପାରିତ ହୋଇସାରିଛି, ଏଇଟା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ମାନେ ପଠାଯିବ। ତାପରେ ନେକ୍ସଟ 3 ଟୁ 6 ମନ୍ଥ ଭିତରେ ମାନେ ଏଇ ବିଲ୍ଟା ଅଲରେଡ଼ି ଲାଗୁ ହୋଇଯିବ, ଆସାମରେ ନିୟମଟା ଅଲରେଡ଼ି ଲାଗୁ ହୋଇଯିବ। ତ ଆପଣମାନଙ୍କ ମତ କ'ଣ ଯେ ଆସାମରେ ଏହି ବିଲ୍ଟା ଯେଉଁ ଲାଗୁ ହୋଇଛି, ଏଇଟା ଠିକ୍ ନା ଭୁଲ? ଯଦି ଏଇ ବିଲ୍ଟା ଆମ ଓଡ଼ିଶାରେ ଲାଗୁ ହୁଏ, ତାହେଲେ କେମିତି ହୁଅନ୍ତା? ନିଶ୍ଚୟ କମେଣ୍ଟ କରିବେ। Thanks for watching this video.